ନମସ୍କାର ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍ ଆଜି ଜୁନ୍ ଚଉଦ ତାରିଖ ସୋମବାର ମୁଁ ଆରିଆ ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ ତ ଚାଲନ୍ତୁ ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ନମ୍ବର ୱାନ୍ ବାର ଘଣ୍ଟାରେ ତିନୋଟି ପାହାଡ଼ ଚଢ଼ି ରେକର୍ଡ଼ କଲେ ପାଞ୍ଚ ବର୍ଷୀୟ ଜ୍ୟାକ୍ସନ୍ ତୁଳସୀ ଦୁଇ ପତ୍ରରୁ ବାସେ ତାହା ପ୍ରମାଣ କରିଛନ୍ତି ଲାଙ୍କସାରର ପାଞ୍ଚ ବର୍ଷୀୟ कुनी पहाड़ चढ़ाड़ी क्याक्सन क्रिजे से সে মাত্র বার ঘন্টার তিনটি পাহাড চড়ি সে বিশ্বর কম বয়সের এই কীর্তিমান স্থাপন করেছেন তিনটি পাড় উচ্চতা সাত হাজার ফুট হব দুই বর্ষ তলে সে ব্রিটেনে তিনটি উচ্চ পাহাড পাড় রেকর্ড করে সে তাঁকর প্রিয় সাংগুক করে যে কি মানসিক বিকারগ্রস্ত রত্যুবরণ করে জ্যাসন সফলতা লন্ডন অনেক ছোট পিলা প্রেরণা যোগাই দিও বলে বাপা ক ନମ୍ବର ଟୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଛବିଶ କୋଟି ଟିକା ଦେଇଛି କେନ୍ଦ୍ର କରୋନା ମହାମାରୀ ବିରୋଧରେ ସାରା ଦେଶରେ ଜାରି ରହିଛି ଟିକାକରଣ ଅଭିଯାନ ସଂକ୍ରମଣକୁ ରୋକିବାକୁ ଦିଆଯାଉଅଛି ଟିକା ତେବେ ମହାମାରୀ ମହାସଂକଟ ଭିତରେ ଦେଶର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଛବିଶ କୋଟି ଟିକା ଦିଆଯାଇଅଛି ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟରୁ ପକ୍ଷରୁ ସୂଚନା ଦିଆଯାଇଅଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା ଅନୁସାରେ ଏବେ ବି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଏକ କୋଟି ତେପନ ଲକ୍ଷ ଅଣାଅଶୀ ହଜାର ଦୁଇଶହ ତେତିଶ କୋଭିଡ୍ ଟିକା ବାକି ରହିଅଛି ଆଉ ଚାରିଲକ୍ଷ ଟିକା ଆସନ୍ତା ତିନି ଦିନ ମଧ୍ୟରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦିଆଯିବ ବୋଲି କହିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ନମ୍ବର ଥ୍ରୀ ଆଉ ନାହିଁ ଦୁନିଆର ସବୁଠାରୁ ବଡ଼ ପରିବାର ମୁଖିଆ ଦୁନିଆର ସବୁଠାରୁ ବଡ଼ ପରିବାର ମୁଖିଆ ଜିଓନ ଚାନାଙ୍କ ଆଜି ଛସ୍ତରୀ ବର୍ଷ ବୟସରେ ପରଲୋକ ହୋଇଯାଇଛି ଅଠତିରିଶ ପତ୍ନୀ ଏବଂ ଅଣାନବେ ପିଲାଙ୍କୁ ନେଇ ଜୀନ ତାଙ୍କର ସଂସାର ସୁରୁଖୁରୁରେ ଚଳାଇଥିଲେ ତାଙ୍କ ଯୋଗୁଁ ବଗଟାବଙ୍ଗ ତଲଙ୍ଗୁମ୍ ନାମକ ଗ୍ରାମରେ ପର୍ଯ୍ୟଟକଙ୍କ ସୁଅ ଛୁଟିଥିଲା ତାଙ୍କ ମୃତ୍ୟୁରେ ମିଜୋରାମର ମୁଖ୍ୟମନ୍ତ୍ରୀ ଜରମଥାଙ୍ଗା ଶୋକବ୍ୟକ୍ତ କରିଛନ୍ତି ଚାନାଙ୍କ ସବୁଠାରୁ ବଡ଼ ପତ୍ନୀ ଘରର ଦାୟିତ୍ୱ ନେଉଥିଲେ ସେ ସମସ୍ତଙ୍କୁ ନିର୍ଦ୍ଦିଷ୍ଟ ଦାୟିତ୍ୱ ଦେଇଥିବାରୁ ଘରେ ଅଶାନ୍ତ ଉପୁଜେ ନାହିଁ ଶହେ ସତଷଠି ସଦସ୍ୟ ବିଶିଷ୍ଟ ଏହି ପରିବାର ସେଠାକାର ଏକ ପାହାଡ଼ ଉପରେ ନିର୍ମିତ ବଡ଼ ଘରେ ରୁହନ୍ତି ଏଥିରେ ଶହେରୁ ଉର୍ଦ୍ଧ୍ୱ ବଖରା ରହିଛି ଚାନଙ୍କ ଜନ୍ମ ଏକୋଇଶ ଜୁଲାଇ ଉଣେଇଶହ ପଇଁଚାଳିଶର ହୋଇଥିଲା ଏହି ପରିବାରର ନାମ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ସାମିଲ ରହିଅଛି ପ୍ରତ୍ୟେକ ଦିନ ପଇଁଚାଳିଶ କିଲୋ ଚାଉଳ ପଚିଶ କିଲୋ ଡାଲି କୋଡ଼ିଏ କିଲୋ ଫଳ ତିରିଶରୁ ଚାଳିଶ କୁକୁଡ଼ା ପଚାଶ ଅଣ୍ଡାର ଆବଶ୍ୟକ ପଡ଼ିଥାଏ নম্বর ফোর ওড়িশার পর্যাপ্ত পরিমাণ অক্সিজেন সিলিণ্ডর অপিকল ইপিকল এমডি। গুরুতর অসুস্থ রোগী জরুরি পায় ব্যবহারপার পর্যাপ্ত পরিমাণ অক্সিজেন সিলিন্ডার রয়েছে ରବିବାର ଗଣମାଧ୍ୟମକୁ ସୂଚନା ଦେଇ ଇଣ୍ଡଷ୍ଟ୍ରିଆଲ୍ ପ୍ରମୋସନ୍ ଆଣ୍ଡ ଇନଭେଷ୍ଟମେଣ୍ଟ କର୍ପୋରେସନ୍ ଅଫ୍ ଓଡ଼ିଶାର ପରିଚାଳନା ନିର୍ଦ୍ଦେଶ ନୀତି ଭାନୁଦାସ ଜାୱାଲ କହିଛନ୍ତି ଯେ କରୋନା ସଂକ୍ରମଣ ପିକେବେଳେ ରାଜ୍ୟରେ ଦୈନିକ ଅକ୍ସିଜେନ୍ ସିଲିଣ୍ଡର ଆବଶ୍ୟକତା ଷୋହଳ ହଜାର ଥିଲା ହେଲେ ବର୍ତ୍ତମାନ ସମୟରେ ଚାଳିଶ ହଜାର ଅକ୍ସିଜେନ୍ ସିଲିଣ୍ଡର ଷ୍ଟକ୍ ରହିଅଛି উল্লেখযোগ্য আজি আজাৰ অক্সিজেন চিলিণ্ডৰ প্ৰদান কৰিছে আৰ্চেলৰ মিতল নিপন ষ্টিল ৰাজ্য ঔষধ নিগম পৰসৰৰে ইফিঅল এম ডি নীতিন ভানুদাস ৱাঝল নিপন ষ্টিল কৰ্তৃপক্ষ এই অক্সিজেন চিলিণ্ডৰ প্ৰদান কৰিছিল পূৰ্ব তেৰশ অক্সিজেন চিলিণ্ডৰ প্ৰদান কৰিছিল নিপন ষ্টিল কো মিসাই রাজ্যের বর্তমান প্রায় চালশ হাজার অক্সিজেন সিলিন্ডর উপলব্ধ হয়েছে নম্বর ফাইভ বিষম কটকরে বিপুজ জবৎ ও তিনজন গিরফ ସମଗ୍ର ରାଜ୍ୟରେ ଲକ୍ଡାଉନ୍ ସ୍ଥିତି ଥିବା ବେଳେ ବଢିବାରେ ଲାଗିଛି ଗଞ୍ଜେଇ ବେପାରୀଙ୍କ ସାହସ ସୁନସାନ ଇଲାକାରେ ଫାଇଦା ଉଠାଇ ଅବରାବଦରେ ଚାଲିଛି ଗଞ୍ଜେଇ ଚାଲାଣ ହେଲେ ଗତକାଲି ରାୟଗଡ଼ା ଜିଲ୍ଲାରେ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ରୋକିବାରେ ସଫଳ ହୋଇଛି ବିଷମ କଟକ ପୋଲିସ ଗତ ଶନିବାର ଦିନ ପ୍ରାୟ ବାରଟା ଏକାବନ ମିନିଟରେ ସବ୍ ଇନ୍ସପେକ୍ଟର ଏମ୍ଏସ୍ ଶର୍ମା ତାଙ୍କ ଟିମ୍ ଚାରଟି କଣା ଛକରେ ଯାନବାହନର ତଦାରଖ କରୁଥିଲେ ସେହି ସମୟରେ ନମ୍ବର ଥିବା ଏକ ମାରୁତି ସୁଯୁକି କାର୍ ରାୟଗଡ଼ା ପଟୁ ଆସି ବିଷମ କଟକ ଅଞ୍ଚଳକୁ ପଳାଇବାକୁ ଚେଷ୍ଟା କରୁଥିଲା ପୋଲିସ ଟିମ୍ ଅଟକିବାକୁ ଇଙ୍ଗିତ କରିଥିଲେ ହେଁ ଗାଡ଼ିଟି ଦ୍ରୁତ ଗତିରେ ଖସି ପଳାଇବାକୁ ଚେଷ୍ଟା ମଧ୍ୟ କରିଥିଲା ମନରେ ସନ୍ଦେହ ହେବାରୁ ପୋଲିସ ଟିମ୍ ଗାଡ଼ିର ପିଛା କରି ଅଟକାଇବା ପରେ ସାମ୍ନାକୁ ଆସିଥିଲା ଚକିତକର ଦୃଶ୍ୟ ଅଟକ ଗାଡ଼ିରେ ତଖି କରିଥିବା ସେଥିରୁ ଅଠସ୍ତରୀ କିଲୋଗ୍ରାମ୍ ପା ସତୁରି ଗ୍ରାମର ଗଞ୍ଜେଇ ବାହାରିଥିଲା ଗାଡ଼ିରେ ଥିବା ଚାରି ଅଭିଯୁକ୍ତ ଗଞ୍ଜେଇକୁ ଅତି ଚତୁର ଶହ ପଚାଶ ସିଟ୍ ଡିକି ଓ ସିକ୍ରେଟ୍ ଚାମ୍ବରରେ ଲୁଚାଇ ରଖିଥିଲେ ଘଟଣାସ୍ଥଳରେ ପୋଲିସ ଗଞ୍ଜେଇ ଓ ଗାଡ଼ିକୁ ଜବତ କରିଥିଲା ଗଞ୍ଜେଇ ଚାଲାଣ ମାମଲାରେ ସଂପୃକ୍ତ ଉତ୍ତରପ୍ରଦେଶର ତିନି ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଆଜି କୋର୍ଟ ଚାଲାଣ କରିଅଛି ଅନ୍ୟପଟେ ଜଣେ ଅଭିଯୁକ୍ତ ଥାନାରେ ଅଟକ ରଖି ପଚରା ଉଚରା ଚାଲିଥିବା ରାୟଗଡ଼ା ଏସ୍ପି ସୂଚନା ଦେଇଛନ୍ତି ନମ୍ବର ସିକ୍ସ ବାରିପଦାରେ ଦୁଇଟି ଔଷଧ ଦୋକାନରେ ଚଢ଼ାଉ ନକଲି ଔଷଧ ଜବତ ହେଲା ମୟୂରଭଞ୍ଜ ଜିଲ୍ଲା কটকরু নকলি করোনা ঔষধ জবত হওয়া পরে রাজ্যের বিভিন্ন স্থানের চড় জোরদার করা এই ক্রমের আজ বারিপদার দুইটি ঔষধ দোকানের চড়া ময়ূরভঞ্জ ড্রগস ইন্সপেক্টর রুদ্রনারায়ণ সাউ নেতৃত্বের বারিপদার লাল বজারে থাক সন্তোষ মেডিকাল এজেন্সি ও দেউল সাহে সরস্বতী ফাৰ্মাচুটিকাল ঔষধ দোকানৰে চঢ়াই এই দুইটি দোকানৰ চঢ়াও বেলেগ বানবাৰু অধিক টকাৰ নকলি ঔষধ জবত কৰা জবত হৈ থকা সিজি পাঁচশ এম ডি টি বিৰ বটিকা পৰীক্ষা পাই ভুবনে পঠিব এতিয়া দোকানী বিৰোধী ড্ৰগছ এণ্ড কছমেটিক আইন ଉଣେଇଶହ ଚାଳିଶର ସତର ବି ସି ଅନୁସାରେ ମାମଲା ରୁଜୁ କରାଯିବ ବୋଲି କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଡ୍ରଗ୍ସ ଇନ୍ସପେକ୍ଟର ନମ୍ବର ସେଭେନ୍ ସଂକ୍ରମଣ କମିବା ମାତ୍ରେ ଦେଶର ଏହି ଦଶ ରାଜ୍ୟରେ ଖୋଲିଲା ମଦ ଦୋକାନ ଭାଇରସ୍ର ଦ୍ୱିତୀୟ ଲହରର ପ୍ରକୋପ ହ୍ରାସ ପାଇଛି କଟକଣାରେ କୋହଳ ହେବା ପରେ ଅନେକ ରାଜ୍ୟ ମଦ ବିକ୍ରିକୁ ଅନୁମତି ଦିଆଯାଇଅଛି ଲୋକେ ସିଧାସଳଖ ମଦ ଦୋକାନରୁ ମଦ କିଣିପାରିବେ আউ কিছি রাজ্যের দোকান বজার ও মলরে কটকাণ কোহল করা যাই মদ দোকান উপরে পূর্বর কটকা জারি রইানী নয় দিল্লি ও দেশের আর্থিক রাজধানী মুম্বাই সোমবার রু কটকণা ধীরে ধীরে হ্রাস এথি সহ দশ রাজ্যের মদ পাই অনুমতি মধ্য দিয়া যাই ନମ୍ବର ଏକ ଦିଲ୍ଲୀ ରାଷ୍ଟ୍ରୀୟ ରାଜଧାନୀରେ ମଦ ଦୋକାନ ଦେଢ଼ ମାସ ପରେ ସୋମବାର ଚଉଦ ତାରିଖରୁ ଖୋଲାଯାଉଛି ନମ୍ବର ଦୁଇ ତେଲେଙ୍ଗାନା ତେଲେଙ୍ଗାନାରେ ସମସ୍ତ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ରାତି ଆଠଟା ଯାଏଁ ଖୋଲା ରହିବ ନମ୍ବର ତିନି ଗୋଆ ଗୋଆ ରେଡ୍ ଜୋନ୍ ବାହାରେ ମଦ ଦୋକାନ ସକାଳ ସାତଟାରୁ ଅପରାହ୍ନ ଏକଟା ଯାଏଁ ଖୋଲିବାକୁ ଅନୁମତି ଦିଆଯାଇଅଛି ନମ୍ବର ଫୋର୍ ହରିୟାଣା ହରିୟାଣାରେ ପର୍ଯ୍ୟାପକ୍ଷକ୍ରମେ ମଦ ବିକ୍ରି ସକାଳ ସାତଟାରୁ ମଧ୍ୟାହ୍ନ ବାରଟା ପର୍ଯ୍ୟନ୍ତ ଦୋକାନ ଖୋଲିଯିବାକୁ ଅନୁମତି ଦିଆଯାଇଅଛି ନମ୍ବର ଫାଇଭ୍ ପଞ୍ଜାବ ପଞ୍ଜାବରେ ମଦ ଦୋକାନକୁ ସପ୍ତାହରେ ସବୁଦିନ ଖୋଲିବାକୁ ଅନୁମତି ଦିଆଯାଇଅଛି ନମ୍ବର ସିକ୍ସ ରାଜସ୍ଥାନ କଣ୍ଟେନମେଣ୍ଟ ଜୋନ୍ ବାହାରେ ଥିବା ମଦ ଦୋକାନ ସକାଳ ଦଶଟାରୁ ସନ୍ଧ୍ୟା ଛଅଟା ଯାଏଁ ଖୋଲା ରହିବ ବୋଲି ଆଦେଶ ଦିଆଯାଇଅଛି ନମ୍ବର ସେଭେନ୍ উত্তৰ প্ৰদেশ যোগী আদিত্যনাথ চৰকাৰ স্বতন্ত্ৰ মদ দোকান খলিব অনুমতি দি নম্বৰ চাইট পশ্চিমবংগ মুখ্যমন্ত্ৰী মমতা বানাৰ্জী চৰকাৰ ৰাজ্য জুন এক ৰু দিন দুইটাৰু তিনিটা পৰ্যন্ত তিনি ঘণ্টা মদ দোকান খোলা অনুমতি দিছিল নম্বৰ নাইন তামিলনাডু ৰাজ্য ৰাজধানী চেন্নাই କୟମ୍ବାଟାରୁ ଓ ଇରୋଡ ସହିତ ସତେଇଶଟି ଜିଲ୍ଲାରୁ ସନ୍ଧ୍ୟା ପାଞ୍ଚଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଅଛି ନମ୍ବର ଟେନ୍ କର୍ଣ୍ଣାଟକ କର୍ଣ୍ଣାଟକ ସରକାର ସୋମବାର ଜୁନ୍ ଚଉଦ ତାରିଖରେ ସକାଳ ଛଅଟାରୁ ଅପରାହ୍ନ ଦୁଇଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ନମ୍ବର ଏଇଟ୍ ବଜ୍ରପାତ ନେଲା ଆମ୍ବୁଲାନ୍ସ ଚାଳକଙ୍କ ଜୀବନ ବଜ୍ରପାତ ଯୋଗୁଁ ବରଗଡ଼ ସହରରେ ଜଣେ ଆମ୍ବୁଲାନ୍ସ ଚାଳକଙ୍କ ମୃତ୍ୟୁ ହୋଇଛି ମୃତକ ଜଣକ ସହରର ବିଶିପଡ଼ାର କାଳୁବାଗ ବୋଲି ଜଣାପଡ଼ିଛି ସେ ସନ୍ଧ୍ୟା ପ୍ରାୟ ସାଢ଼େ ସାତଟାରେ ଶୌଚ ପାଇଁ ଖଜୁରକଟାକୁ ଯାଇଥିଲେ ସେଠାରେ ବଜ୍ରପାତ ହେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା ବରଗଡ଼ ପୁରୁଣା ଜିଲ୍ଲା ମୁଖ୍ୟ ଡାକ୍ତରଖାନା ଶବ ସଂରକ୍ଷଣ ଗୃହରେ ମୃତଦେହ ରଖାଯାଇଅଛି ସୋମବାର ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଅଛି ମୃତକଙ୍କ ଘରୋଇ ଭାବେ ଆମ୍ବୁଲାନ୍ସ ଚଳାଉଥିଲେ ନମ୍ବର ନାଇନ୍ ଶହେ ଟଙ୍କାରୁ ମଧ୍ୟ କମ୍ ବିଏସ୍ଏନ୍ଏଲ୍ର ବଜେଟ୍ ପ୍ଲାନ୍ ତିନି ମାସର ବୈଧତା ସହ ତିନି ଜିବି ଡାଟା ଭାରତୀୟ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଲକ୍ଡାଉନ୍ ସମୟରେ ନିଜ ଗ୍ରାହକଙ୍କୁ ଆକର୍ଷିତ କରିବା ପାଇଁ ଦମଦମ ରିଚାର୍ଜ ପ୍ଲାନ୍ ନେଇଆସିଛି ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ ୟୁଜର୍ସ ଶହେ ମିନିଟ୍ ସାରା ନବେ ଦିନ ପାଇଁ ମିଳୁଛି କୌଣସି ବି ନେଟୱାର୍କକୁ ୟୁଜର୍ କଲିଂ କରିପାରିବେ ଶହେ ମିନିଟ୍ସ୍ ପୁରା ବ୍ୟବହାର କରିବା ପରେ ୟୁଜର୍ଙ୍କୁ କଲିଂ ପାଇଁ ସାମାନ୍ୟ ଶୁଳ୍କ ଦେବାକୁ ପଡ଼ିବ ଏହା ସହିତ ଏଥିରେ ତିନି ଜିବି ଡାଟା ମଧ୍ୟ ଦିଆଯାଉଅଛି ଯାହାକୁ ୟୁଜର୍ସ ନବେ ଦିନ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ ଏହି ରିଚାର୍ଜ ପ୍ଲାନର ଦାମ୍ ମାତ୍ର ଚଉରାନବେ ଟଙ୍କା ଏଥିରେ ୟୁଜର୍ସ ଷାଠିଏ ଦିନ ପର୍ଯ୍ୟନ୍ତ ପିଆର୍ବିଟି ଡିଲ୍ ମଧ୍ୟ ନିଃଶୁଳ୍କ ଦିଆଯାଇଅଛି বহির রাখछु এই কলটুন সুবিধা কেবল বর্তমান বিএসএনএল এর গ্রাহকଙ୍କ পায় নোৱ কনেকচন ইউজৰ এই সুবিধাৰ লাভ উঠাই পাৰিব নাহি ৰিচাৰ্জ প্লান সমাপ্ত হ'ব ডাটা পেক বন্ধ হৈ যাব যদিও বি এছ এন এল প্লানৰ ইউজৰ মাত্ৰ চৌৰানব্বৈ টকাৰ নবে দিনৰ বৈধত মিলিবা কম ব্যৱহাৰ কৰাৰ য়ুজৰ্ছা অতি সুন্দৰ প্লান এই প্লানে ইউজৰ প্ৰত্যেক মাছৰেচাৰ্জ কৰি ନମ୍ବର ଟେନ୍ ରାସ୍ତାକୁ ଓହ୍ଲାଇଲେ ଘରୋଇ ବସ୍ କର୍ମଚାରୀ ସଂଘ କହିଲେ ଲକ୍ଡାଉନ୍ରେ ମାଲିକଙ୍କ ପାଇଁ ସୁବିଧା ଅଛି ହେଲେ ଆମ ପରିବାର ଚଳିବ କେମିତି କରୋନା କଟକଣା ଯୋଗୁଁ ଗାଡ଼ି ଚଳାଚଳ ବନ୍ଦ ହେବା ପରେ ବେକାର ହୋଇ ଘରେ ବସିଛନ୍ତି ଘରୋଇ ବସ୍ର ଶହ ଶହ ଡ୍ରାଇଭର ଓ ହେଲ୍ପର ରୋଜଗାର ନାହିଁ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି ଲକ୍ଡାଉନ୍ ପରେ ଶ୍ରମିକ ଦିନ ମଜୁରିଆଙ୍କୁ ସହାୟତା ଦିଆଯାଇଅଛି ହେଲେ ଡ୍ରାଇଭର ହେଲ୍ପରଙ୍କୁ କୌଣସି ସୁବିଧା ମିଳିନାହିଁ ଏହାର ପ୍ରତିବାଦରେ ବ୍ରହ୍ମପୁର ଘରୋଇ ବସ୍ କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି କରୋନା କାଳରେ ଗାଡ଼ି ମାଲିକଙ୍କ ପାଇଁ ସୁବିଧା ଅଛି টিকস ছাড় হয়েছে কিস্তি দেবার বাট করা যাই অছে হেলে গাড়ির কাম করুথিবা ড্রাইভার হেল্পার কো পাই কিছি করা যাই নাহি গাড়ি চালুনি কোহি মালিক মানে দরমা দেবার অসমর্থ কোহি হাতটিকি দেইছন্তি হেলে সেমান কো পরিবার চড়িব কেমিতি ଗତବର୍ଷ ଲକ୍ଡାଉନରେ ପ୍ରବାସୀଙ୍କୁ ଘରେ ପହଞ୍ଚାଇବେ ବଡ଼ ଭୂମିକାରେ ତୁଳାଯାଇଥିବା ଡ୍ରାଇଭର ଓ ହେଲ୍ପର ଏପରିକି ପ୍ରବାସୀଙ୍କୁ ନେବା ଆଣିବା କରି କେତେକ କରୋନାରେ ସଂକ୍ରମିତ ମଧ୍ୟ ହୋଇଥିଲେ ହେଲେ ନା ଗତବର୍ଷ ଲକ୍ଡାଉନ୍ ତାଙ୍କୁ ସରକାରୀ ସହାୟତା ମିଳିଥିଲା ନା ଚଳିତ ବର୍ଷ ତାଙ୍କୁ କିଛି ମିଳିଛି আশা করু মর্নিংর গুরুত্বপূর্ণ খবরগুলো নিশ্চিত ভাবে ভাল লাগি থাকে যদি ভালো লাগি থাকে কমেন্ট করতো এবং সেয়ার করা বিলকুল নাই। আপনার ভাল পাইবা স্বরূপ গোটি লাইক রাখবে বা সাজি এইটি রক্ষা পুঁ নিয়ে আসিবি ল্যাটেস্ট অপডেট পর্যন্ত বিদায় দেছি বন্দে মাতর